ଯେ କନ୍ୟା ଝିଅଟି ଉପରେ ଯେଉଁ ପ୍ରକାର ଇଏ ହେଇଛି, ତାପରେ ଯେଉଁ ଅଭିଯୋଗ ଉପରେ କ'ଣ କହିବାକୁ ଯାଉଛି? ଆମେ ଆଜିର ଯେଉଁ ଅଭିଯୋଗ କଲେକ୍ଟରଙ୍କ ପାଖରେ ଦେଇଛୁ, ଇଏ ଗତ 18 ତାରିଖ ରାତିରେ ଯେଉଁ କୋରେଇର ଫାଜଲପୁରରେ ଯେଉଁ ହିନ୍ଦୁ ଝିଅଟିଏ, ଦଳିତ ଝିଅଟିକି ଯେଉଁ ଯେପରି ଭାବରେ ନୃଶଂସ ଭାବରେ ରେପ୍ ଆଣ୍ଡ ମର୍ଡର କଲେ ଏବଂ ପୋଲିସ ତାକୁ ଯେଉଁ ଗୋଟେ 12 ବର୍ଷର ବା 13 ବର୍ଷର ଅନ୍ୟ ସମ୍ପ୍ରଦାୟର, ଭିନ୍ନ ସମ୍ପ୍ରଦାୟର ଏକ ବାଳକକୁ ଯେଉଁ ଆରେଷ୍ଟ କରିକି ତାର କେସ୍ କ୍ଲୋଜ୍ କରିଦେଲା, ଏଥିରେ ତାର ପିତା, ତା ବାପା ନିଜେ ଗଣମାଧ୍ୟମକୁ ଗଲା ରବିବାର ଦିନ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ଯେ ଏଥିରେ ମୁଁ ସନ୍ତୁଷ୍ଟ ନୁହେଁ, ଆକୁ ଉଚ୍ଚସ୍ତରୀୟ ତଦନ୍ତ ସିବିଆଇ ଭଳିଆ ସଂଗଠନ ଦ୍ୱାରା କରାଯାଉ। ଯାହାଫଳରେ କି ଦିଲ୍ଲୀରେ ଯୋଉ ହେଇଥିଲା, ସ୍କୁଲ ଭିତରେ ଯୋଉ ମର୍ଡର ଯେମିତି କରାହେଇଥିଲା ଏବଂ ପ୍ରଥମେ ବସ୍ ଡ୍ରାଇଭରକୁ ଇନଭଲ୍ଭ କରାହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେ ସେଥିରେ ସିବିଆଇ ଇନକ୍ୱାରି ଦ୍ୱାରା ଅଲଗା ଲୋକ ସମ୍ପୃକ୍ତ ଅଛନ୍ତି, ସେହିପରି ତାଙ୍କ ପିତା କହୁଛନ୍ତି ଯେ ମୋର ଯୋଉ 17 ବର୍ଷର ଝିଅକୁ ଏ 12 ବର୍ଷର ପିଲା ଏକାକୀ କେବେ ମାରିପାରିବ ନାହିଁ। ତେଣୁକରି ଏଇ ଯୋଉ ମାରିବା ପଛରେ ଆଉ କୋଉମାନେ ଅଛନ୍ତି, ତାକୁ ପୋଲିସ ଯେତେବେଳେ ହାତ ବାନ୍ଧିକି ଚୁପ୍ ବସିଗଲା, ସେଥିପାଇଁ ଆମେ କଲେକ୍ଟରଙ୍କ ପାଖରେ ଦାବି କରୁଛୁ ଯେ କଲେକ୍ଟର ମହୋଦୟ 2-4 ଦିନ ଭିତରେ ଆକୁ ସିବିଆଇ ପାଇଁ ରେକମେଣ୍ଡେଡ୍ କରନ୍ତୁ, ନହେଲେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ 19 ତାରିଖ ପାଇଁ କଲେକ୍ଟରଙ୍କୁ ନୋଟିସ୍ ଦେଇଛି। 19 ତାରିଖରୁ ଜିଲ୍ଲାରେ କଲେକ୍ଟର ଅଫିସ ଆଗରେ ଧର୍ମଘଟରେ ବସିବ ଏବଂ ଦରକାର ପଡ଼ିଲେ ହାଇକୋର୍ଟକୁ ଯାଇ ଏବଂ ସୁପ୍ରିମକୋର୍ଟର ଦ୍ୱାର ଖଟଖଟାଇବ। ଆସ, ଏଇ ଶୁଣିଲ।